ଆଜି ଦେଖନ୍ତୁ ମୁଁ ଗୋଟେ ଭଲ ଜିନିଷ ପାଇଛି ବିହାନ, କାହିଁକି ନା ଏ ବନ୍ୟା ଯୋଗୁଁ ବିହାନ ତ ଦେଖିବାକୁ ହିଁ ମିଳୁନି। ମାସକୁ ଯଦି 2 ଥର ବନ୍ୟା ହେବ ତାହେଲେ ଖୁସି କହିଲେ ନ ସରେ। ଦେଖନ୍ତୁ ଆମର ସେଠି ଜାଲଟେ ପକା ହେଉଛି, ଦେଖନ୍ତୁ ମାଛ ଗାଁରେ ପ୍ରବଳ, ଆପଣମାନେ ଧରିବେ ଯଦି ଚାଲି ଆସନ୍ତୁ। ଦେଖନ୍ତୁ ରାସ୍ତାରେ କେତେ କେତେ ପାଣି ହେଇଯାଇଛି, ପାଣି ପୁଣି ବଢ଼ିବାକୁ ଲାଗିଲାଣି, ଆଉ ଟିକେ ରୁହନ୍ତୁ ବଢ଼ିଯିବ। ଇଏ ଦେଖନ୍ତୁ ଆମ ଘର ନୁକ, ଇଏ ମୋ ଆଈ, ସିଏ ଆସୁଛନ୍ତି ମୋ ଭାଇ, ସେଠି ମୋ ଝିଅ ପୁଅ ଭାଣଜି, କାହିଁକି ନା କାଲି ଗଲା ମୋ ସାନ ଯାହାଙ୍କର ସଦଖିଆ, ବନ୍ଧୁବାସ ପୁରା ଭର୍ତ୍ତି। ଦେଖନ୍ତୁ ଏଠି ମୋ ସାନ ଦେଉର ଜାଲ ପକାଉଛନ୍ତି ପୁରା ଦୁଆର ମୁହଁରେ ଠିଆ ହେଇକି, ଦେଖିପାରୁଛନ୍ତି। ତାହେଲେ ଭାବନ୍ତୁ କେତେ ପାଣି, ଆହୁରି ବଢ଼ୁଛି ପାଣି। ଆମ ଘର ଭିତରେ ତ ନିଶ୍ଚିତ ପଶିବ, ଆରଥର ପୁରା ପଶି ହେଇଥିଲା, ଏଥର ବି ପଶିବା ଉପରେ। ଦେଖନ୍ତୁ କିନ୍ତୁ ମାଛ ବି କିଛି ନାହିଁ। ଦେଖନ୍ତୁ ପୁରା ବନ୍ଧୁବାସ ଘର ପୁରା ଭର୍ତ୍ତି। ଇଏ ହେଲା ମୋ ସାନ ନଣନ୍ଦ, ଦେଖନ୍ତୁ ଇଏ କଷା ଫଳିର ଆସିଛି, ମୋ ପୁତୁରା ଛୁଆକୁ ନେଇକି ବାହାରିଛି ପାଣିକି, କାହିଁକିନା ସେ ସକାଳ ପୁରା ହୁରି ପକାଉଛି ମୁଁ ଯିବି ପାଣିକି ଯିବି। ଦେଖନ୍ତୁ ତାକୁ ନେଇକି ମୋ ନଣନ୍ଦ ବାହାରିଛି। ଦେଖନ୍ତୁ ଏବେ ଚାଲନ୍ତୁ ଆମ ଖଳାରେ ଦେଖିବା କେତେ ପାଣି। ଦେଖନ୍ତୁ ପୁରା ଅଣ୍ଟିଏ ପାଣି ହେଇଗଲାଣି। ଆପଣମାନଙ୍କୁ ତ ଏମିତିଆ ପାଣି ହେଇଥିବ, ନିଶ୍ଚୟ ଲାଇକ୍ କମେଣ୍ଟ କରିକି ମୋତେ କହିବେ। ରହୁଛି। ରାଧେ।